ଗାଁ ଜମିଦାର ବୀରଭଦ୍ର ହୋତାଙ୍କ ପୁଅ ଶଶାଙ୍କ ହୋତା। मगरपुर छोट गाँव गाँ जमीदार वीरभद्र होता पुओ शशांक होता। बाप चली सबू दायित्व मुंड भुवनेश्वर रुहती मसके थे आईथर गाँव को चली आसती। धन संपत्ति कौथे गुणा ना भुवनेश्वर में दीटा कोठा आ गाँव जमीन भी अच्छी। ଆପଣ ଆସନ୍ତୁ ସ୍କୁଲ ଠିକି ମୁଁ ଯାଉଛି ସ୍କୁଲ ଠିକି ମୁଁ ଅଛି ଠିକ ଅଡିଟୋରିୟମରେ ଅଛି ଯାଉଛି। ଇଏ ହେଲେ ସବୁରେ ନାନୀ ଜୀବନଟା ସାରା ବିତିଗଲା ଜମିଦାର ଘର ସେବାରେ। ଏବେ ଆଉ ଦେହ ଭଲ ରହୁନି, ଆଖିକୁ ଭଲ ବି ଦିଶୁନି। ଜମିଦାରଙ୍କ ଘରୁ କାମ ବି ଛାଡ଼ି ଆସିଲାନି। ଏବେ এই ପୁଅମାନଙ୍କ ପାଖରେ ରହୁଛି ସବୁରେ ନାନୀ। ପିଲାଟି ଦିନରୁ ଅଭାବକୁ ଦେଖିଛି ଯେ ଆଜି ଯାଇ ସେଇ ଅଭାବ ରାକ୍ଷସର ପଞ୍ଚାରେ ସବୁରେ ନାନୀ। अरे स्वप्नी केमती अच्छे? दुखी घर तो जन्म हो पिला दिन से दुखरे दुखरे कटिब कहीं तो पिला किसी पचार कौन पचारे बाबू रोजगार तो नियत भात तलरे गोटे हेउचंदी सेतिकी बंची जाउछि। भल मंद भल मंद कौन देवे बाबू कौठू पैसा आने 3 मास है ज्वर भाई पाटी पर पानी चिया लगुच कमला कि मोर टे खाईदे छाड़ी दंता पाटे बाबू कहीं 3 मास है कहले किए मत आने दौर बुझे समझे मो आउथर भुवनेश्वर खाइदे मुझे 100 टका बुझे आई 100 टका तो ओवर बुझे भगवान को बड़ कर बाबू तुम्हारी धन खाई कोई शरीर बढ़ा हाँ बाबू बाबू माँ अब पिला भल अच्छा जेजीमा ए जेजीमा हेलो कुआडे जाउछा सोना मानी दीटा का दउनु और चॉकलेट उडे खाइ बोली तो जेजी ना बोली हेलो ओ पाखे तो पैसा आछो कहनी मो तो सुखिया खतरा जानो तोरा उडे पक्का निचे जेते बेले तोरा पैसा मागे नाही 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 ये मुझे पैसा तो देला कभी जो मुझे तो देबी सुनो वो ठीक जानी वो पाखे पैसा अछि तू भी तो मते दो ऐसे होनी तू जदी मते पैसा न देबो केबे भी तो पाख गुडे जीवनी मु जाउची ए सुन हाला काली पापा को देखि दे पापा कहछन्ती अते 100 टका देबे कौन
100 ଟଙ୍କା 100 ଟଙ୍କା ମୁଁ 50 ଟଙ୍କାର କିଣିବି ଆଉ 20 ଟଙ୍କା ତୋତେ ଚକୋଲେଟ୍ ଖାଇବାକୁ ଦେବି 20 ଟଙ୍କା ଆଉ 30 ଟଙ୍କା ରହିବ ସେଇଟା ମୁଁ ହାତରେ ରଖିବି ଜେଜେମା ତୁ ସତ କହୁଛୁ ଆମେ ମୋତେ ତୁ 20 ଟଙ୍କା ଦେବୁ ଶୁଣୁନୁ ମୁଁ କ'ଣ 20 ଟଙ୍କା ସାଙ୍ଗେ ସାଙ୍ଗେ ଖର୍ଚ୍ଚ କରିବି ନାଇଁ ନାଇଁ 2 ଟଙ୍କିଆ ଚକୋଲେଟ୍ ଡେଲି ଗୋଟେ ଗୋଟେ ପୁରା ଖାଇବି ଯେ ତୋ ବାବୁ ପୁଣି ଆଉ କେବେ ଆସିବେ ବାବୁ ଆଜି ତ ବୁଧବାର କାଲି ଛାଡ଼ିକି ପରଦିନ ଶନିବାର ଆସିବେ ଶନିବାରକୁ ମୋ ନଜର ରହିଲା ଶୁଣି ତୁ ଯାଇକି ତୋ ବାବୁଙ୍କଠୁ 100 ଟଙ୍କା ଆଣିବୁ ଆଉ ମତେ ମୋ 20 ଟଙ୍କା ଦେଇଦେବୁ ନାଇଁ ନାଇଁ ତୁ ଶୁଣିଲୁ ତୁ ମିଛ ମତେ କହୁନୁଟି ତୁ ସତେ ଦେବୁ ଟି ହଁ ଠିକ ଅଛି अरे दी अरे दी बड़े बड़े दीदी हाँ जी अरे आज रखबे खाଇବା कौन କରୁଛୁ आज्ञा तल साइड जोड़े देशी कुकुड़ा देखी अच्छा 1000 की 1200 टका अच्छा बस ना हाँ आज्ञा अच्छा चल जल्दी आनी रोषे कर हाँ ठीक 9:30 ভিতরে মুখ খাই चल अरे ए दीदी सुन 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 से काम को काउंटर में जो आज्ञा रखपुर में को आने सु ଆଉ ଜଣେ ଜଣେ हाँ ଜଲ୍ଦି ଆସୁ ହେଲା हाँ ମୁଁ ଟିକେ ଫ୍ରେଶ୍ ହେଇଯାଉଛି ଜେଜେମା ଏ ଜେଜେମା ଆଲୋ କୁଆଡ଼େ ଗଲୁ ଜେଜେମା ତୁ ଜଲ୍ଦି ଜଲ୍ଦି ଆ କାହିଁକି ଏତେ ପାଟିଟା କରୁଥିଲ କ'ଣ ହେଲା ଆଲୋ ଜାଣିଛୁ ତୋ ବାବୁ ଆସିଛନ୍ତି ବେକେ ବେକେ ଯା ତାଙ୍କଠୁ ପଇସା ମାଗିକି ଆଣେ ଆଉ ମୋ 20 ଟଙ୍କା ଦେବି ମତେ ବୁଝୁ ସତ କହୁଛୁ ବାବୁ ଆସିଛନ୍ତି ତତେ କାଇଁ ମୁଁ ମିଛ କଥା କହିବି ବା ମୋ ବାବୁ ତ ଗାଇବା ନିଜେ ଆଖି ଆଗରେ ଦେଖିଛି ଏଇଠି ଜଲ୍ଦି କରିବୁ ଶୁଣ 100 ଟଙ୍କା ଆଣିଲେ ମୋ 20 ଟଙ୍କା ମତେ ଦବ କେତେ ଟଙ୍କା ହଁ ଲୋ ଯାଉଛି ଆଜି ବାବୁଙ୍କଠୁ ପଇସା ଆଣିଲେ ତୋ ପଇସାଟା ଆଗ ଦେଇଦେବି ରଖେଇ ସେଇ ଦଉନି ରଖେଇ ବସେଇ ଦଉନି ନିଜେ ଅଙ୍ଗୁର ଖାଇବ ବୋଲି କରୁଛି ମୋ ନାଁଟା ଦେଇ ପକଉଛି ତୁ ଗଲୁ ଟିକେ ଯାଉଛି ଲୋ ଯା ଯାଉଛି दीदी ए दीदी ओ apa udah tahu motor Cuma jadi आज्ञा देसी कुकर पूरा बढ़िया आज्ञा देशी कुकुड़ा मजा हबनी अरे 12,000 टका कमा छना अरे मन जमा दुख नहीं आज्ञा अच्छा
ଆରେ ବାହାରେ କିଏ ବି ଡାକ୍ତର ଦେଖି ଆଜ୍ଞା ଆଜ୍ଞା ତଳ ସାହି ସଉରି ନାନୀ ଖୋଜୁଛି ଆପଣ ତାକୁ କିଛି କହିଥିଲେ ଦେବାକୁ କି? ଆରେ ହଁ ସେ ସୌରନାଥ କଥା କହୁଛୁ ସେଦିନ ବାଟରେ ଦେଖିଲା ହଁ ଆଜ୍ଞା କିଛି ଭାରି ଅଭାବରେ ଅଛି ଦେହ ଖରାପ ହେଇଛି ଅଙ୍ଗୁଠି ଖାଇବ ବୋଲି କ'ଣ କହୁଥିଲା ତାକୁ 100 ଟଙ୍କା ଦେବାକୁ କହିଥିଲି ତୁ ଗୋଟେ କାମ କର ଆଜ୍ଞା ଯାହା ତ କହିଲି ମୁଁ ଆଠର ଗାଁକୁ ଆସିକି ନେଇଯିବ ଆଜି ସେ ବହୁତ ତାଙ୍କର ଜମା ଉଠିଲା ବେଳେ ଆଜ୍ଞା ବିଚାରାଟି ଆପଣଙ୍କର କାମ କରିକି ଦାନା ଖାଇକି ତା ଶରୀର ବଢିଛି ତାକୁ କିଛି ସାହାଯ୍ୟ କର। ଆରେ କହିଲି ପରା ଆଠର ଆସିକି ଦେଇଦେବି 100 ଟଙ୍କା 100 ଟଙ୍କା କ'ଣ କେତେ ବଡ଼ କଥା ଦେଖ ମୁଁ ଆଠର ଆସିକି ଦେଇଦେବି 100 ଟଙ୍କା ଆଜ୍ଞା ଯେ କହିବି এ জেঠিমা জেঠিমা এই জেঠিমা କଣ କିଲୋ? পয়সা দবু করে 2 মাস বিতিগলানি তো বাবু তোতে পয়সা দেবে না তু মতে পয়সা দবু জানিছু না তো বাবুটা গোটে পক্কা মিছুয়া କଣ କହିଲୁ? ମୋ ବାପା ମିଛୁଆ ଲୋକ। ଆଲୋ ନରକରେ ପଡ଼ିଗଲ। ଏଇ ଧନ ତ ଏ ବାବୁଙ୍କ ଧନ ଖାଇକି ହେଇଛି। କେତେ କଥା ମୋ ବାବୁକୁ ତ କହୁଥିଲ ମୋ ବାବୁ ମିଛୁଆ। তো বাবুକୁ ତାହେଲେ ତୁ ମୁଣ୍ଡ ଉପରେ ବସେଇକିନା ରଖିଥା 100 ଟଙ୍କା କଣ ଏମିତି ତାଙ୍କ ପାଖରେ ହଉନି 2-3 ମାସ ହେଇଗଲାଣି ପରା ଶୁଣି ଶୁଣୁନୁ ଆଜି ବାବୁ ଆସିଛନ୍ତି ବା ମୁଁ କାର୍ କାନ୍ଦ ଦେଖିଛି ଶୁଣି ଆଜି ଯା ମାଗିବୁ ଯା ଆଜି ଭଲ କି ମାଗିବୁ କହିବ ମୁଁ ଦୁଆର ମୁହଁରେ ବସିବି ଯଦି ଆଜି ବାବୁ ତମେ ପଇସା ନଦେବ ଯାଉଛି ଲୋ ଆଜି ଆଣିକି ବାବୁ ଯୋଉ ପଇସା ଦେଲେ ତୋରି ମୁହଁରେ ଠୋପାଣି ଦେଇକି ଆସିବି। କେତେ କଥା ମୋ ବାବୁକୁ ତୁ କହୁଛୁ ଲୋ। और दीदी ड्राइवर को गाड़ी बाहर देखो बहुत चल ड्राइवर को गाड़ी बाहर देखो जाओ ଜୁହାର ବାବୁ ଜୁହାର। अरे नानी देखिलु कड़े हेला लोकटा तोते 100 टका देवी देवी कहते सही कथा देखिलु आज पहुँच ये गाँव को आसिले कौन गोटे पैसा रोचे सी जो बाटे पैसा बहुत दूसरे 100 टका तो मुझे देखाली और गोटे काम कर आर थर आसिले तो घरे आगे बाजी तोते 100 टका देख है मन दुख कर बस ନାଇଁ ଯେ ଏ ନାତୁଣୀ ତ ରଖେଇ ବସେଇ ଦଉନି ତାକୁ ଟଙ୍କା କୋଡ଼ିଏଟା ଦେବି ବୋଲି କହିଥିଲି ଯେ अरे हौ हेला ମୁଁ ଆରଥର ଆସିକି ତମେ ନେଇ ଦେବା କ'ଣ ଆରଥର ମୁଁ ଅଛି ଅଫିସ ଦେବା ବ୍ୟାଙ୍କଟା ଶୁଣ ଆରଥର ତୁ ଘରେ ବାକି ତୋତେ ପଇସା ଦେଇ ଦେଇକି ଆସିବୁ ବୁଝିଲୁ ତତେ ନା ମୁଁ କେବେ ପଇସା ମାଗିବିନି ମୁଁ ଠିକ୍ ଜାଣି ସାରିଲିଣି ତୋ ବାବୁ ତତେ କେବେ ବି ପଇସା ଦେବେନି
କି ତୁ ବି ମୋତେ କେବେ ବି ପଇସା ଦବୁନି। ଜ୍ୱରଟା ଛାଡ଼ୁନି, ପାଟିଟା ପାଣିଚିଆ ପାଣିଚିଆ ଲାଗୁଛି। ଟିକେ ଟିକେ ଖାଇଥାନ୍ତି। ବାବୁ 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 ଯଦି ପଇସା ଟିକେ ଦେଇଥାନ୍ତେ। ଟିକେ ଖାଇଥାନ୍ତେ ବାବୁ। ଆଉ ବଞ୍ଚି ପାରିବିନି ବୋଧେ ବାବୁ। ଟିକେ ଖାଇଥାନ୍ତେ। বুড়িমা, এ বুড়িমা, বুড়িমা। ଆପଣଙ୍କ ନାଁ ବାବୁ ନା? ବୁড়িমା নেই? ଗୁରେଇବା କାଲି ରାତିରେ ତାକୁ ଭୀଷଣ ଜ୍ୱର ଥଣ୍ଡା ହେଲା। ଅଙ୍ଗୁର ଖାଇବ ବୋଲି ବହୁତ କହୁଥିଲା, ବାବୁ ବାବୁ ବୋଲି ବହୁତ ଝୁରୁଥିଲା। ଜାଣିଛନ୍ତି ବାବୁ, ଏଇ ଦେଖନ୍ତୁ ମୋ ମା ଆଉ ନାହିଁ। ଅଙ୍ଗୁର ଟିକେ ଖାଇବ ବୋଲି ଆପଣ କେବେ ଆସିବେ ବୋଲି ଆପଣଙ୍କୁ ଅନେଇ ଅନେଇ ଶେଷରେ ସେ ମରିଗଲା। শোন, দেখ তুই সাথে কথা বলতে ବାବୁ, ଏ 100 ଟଙ୍କା ମୋର କଣ ହବ? ଆପଣ ଯଦି ଏଇଟାକୁ ଟିକେ ପୂର୍ବରୁ ବି ଦେଇଥାନ୍ତେ ନା, ସେ ପଇସାରେ ମୋ ମା ଅଙ୍ଗୁର ଖାଇପାରିଥାନ୍ତା, ମୁଁ ଚକୋଲେଟ ଖାଇପାରିଥାନ୍ତି। କିନ୍ତୁ ଆପଣଙ୍କର ଖିଆଲି ମନ ପାଇଁ ନା ସେ ଅଙ୍ଗୁର ଖାଇପାରିଲା, ନା ମୁଁ ଚକୋଲେଟ ଖାଇପାରିଲି। ଏବେ ତ ସିଏ ନାହିଁ, ମୁଁ କଣ ଖୁସିରେ ଖାଇବି ଚକୋଲେଟ? ଧରନ୍ତୁ, ଆପଣଙ୍କ ପଇସା ଆପଣଙ୍କ ପାଖରେ ହିଁ ରଖନ୍ତୁ। ଦେଖିଲେ ତ ଆପଣମାନେ, ଗୋଟେ ଖିଆଲି ମନୋବୃତ୍ତିର ଶେଷ ପୃଷ୍ଠା କଣ ହେଇଥାଏ। ବାବୁଙ୍କ ପାଖରେ ପଇସାର ଅଭାବ ନାହିଁ। ମଦ ପିଇବାରେ ବାବୁ ହଜାର ହଜାର ଟଙ୍କା ଉଡେଇ ଦିଅନ୍ତି, ବାବୁଙ୍କୁ ଟୋପାଟେ ବି ଫରକ ପଡେନି। ଗୁରେଇ ମାଙ୍କୁ ନ ଦେବା ପାଇଁ ବାବୁଙ୍କର ଅଫସୋସ ନଥିଲା, ଗୁରେଇ ମାଙ୍କୁ ଦବା ପାଇଁ ବାସ୍ ବାବୁଙ୍କର ଖିଆଲି ମନୋବୃତ୍ତି ରହିଗଲା। ଆଉ ଏଇ ଖିଆଲି ମନୋବୃତ୍ତି ପାଇଁ ଗୁରେଇ ମାର ଜୀବନ ଚାଲିଗଲା। ଅଙ୍ଗୁର ପାଇଁ ସେ ଜୀବନ ଚାଲିଯାଇନି, କିନ୍ତୁ ତାର ଆଶା ଥିଲା କି ତା ବାବୁ ଆସିବେ, ତା ବାବୁ ତାକୁ 100 ଟଙ୍କା ଦେବେ, ଆଉ ସେଇ ପଇସାରେ ସେ ଅଙ୍ଗୁର ଖାଇବ। ଆଉ ସେ ଆଶାରେ ହିଁ ରହିଗଲା। ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ନିଜ କଥାର ଓଜନ ରଖିଥାନ୍ତୁ। ଆମେ ଏମିତିରେ ବହୁତ ପଇସା ୟାର ସାଇଡରେ ଖର୍ଚ୍ଚ କରିଦଉଛେ, କିନ୍ତୁ ଏଇ ପଇସା ଯେ କେତେ ଜଣଙ୍କ ପାଇଁ ବହୁତ ଦରକାରୀ ହେଇଥାଏ, ଅନେକ ଆଶା ସେମାନଙ୍କ ମନରେ ବାନ୍ଧିଥାଏ। ତେଣୁ ସମାଜର ସବୁ ବର୍ଗକୁ ଅନୁଶୀଳନ କରି ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରି ଆମେ ଚଳିବା ଦରକାର। ଆଉ ଏମିତି ଖିଆଲି ହେଇ ଗୋଟେ ଗୋଟେ ଜୀବନ, ଏତେ ନିରୀହ ନିଷ୍ପାପ ଜୀବନକୁ ଏମିତି କଷ୍ଟ ଦେବା ଉଚିତ ନୁହେଁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମ ପାଇଁ ଯାହା ଖିଆଲି, ଅନ୍ୟମାନଙ୍କ ପାଇଁ ସେଇଟା ଆଶା, ବିଶ୍ୱାସ ଆଉ ଭରସା।
ତେଣୁ ଆମେମାନେ କେବେ ଧ୍ୟାନ ହେବାନି, ଆମେ କରିଥିବା କଥାକୁ କେମିତି ପୂରଣ କରିବା। ନମସ୍କାର। ଧନ୍ୟବାଦ ଧନ୍ୟବାଦ। ଆଉ 5 ମିନିଟ୍ ଆମ ସାଥେ